ସମୁଦ୍ର ମଝିରେ ବୁଡ଼ିଗଲା ତେଲ ଟ୍ୟାଙ୍କର, 13 ଭାରତୀୟଙ୍କ ସମେତ 16 ଜଣ କ୍ରୁ ସଦସ୍ୟ ନିଖୋଜ। ସମୁଦ୍ରରେ ଓଲଟିଲା ତେଲ ଟ୍ୟାଙ୍କର, 13 ଭାରତୀୟ ସମେତ 16 ଜଣ ସଦସ୍ୟଙ୍କର ମିଳୁନାହିଁ କୌଣସି ପତ୍ତା। ଓମାନ ସାମୁଦ୍ରିକ ତଟରେ ଓଲଟିଲା ତେଲର ଟ୍ୟାଙ୍କର, 13 ଭାରତୀୟଙ୍କ ସମେତ ଚାଳକ ନିଖୋଜ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 13 ଜଣ ଭାରତୀୟଙ୍କ ସମେତ 16 ଜଣ କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ତେଲ ଟ୍ୟାଙ୍କର ଓମାନ ଉପକୂଳରେ ବୁଡ଼ିଯାଇଛି ବୋଲି ଦେଶର ସାମୁଦ୍ରିକ ସୁରକ୍ଷା କେନ୍ଦ୍ର ମଙ୍ଗଳବାର ଦିନ କହିଛି। କ୍ରୁ ମେମ୍ବର ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଲ ଟ୍ୟାଙ୍କର ପ୍ରେଷ୍ଟିଜ୍ ଫାଲକନରେ 13 ଜଣ ଭାରତୀୟ ଏବଂ 3 ଜଣ ଶ୍ରୀଲଙ୍କାର ନାଗରିକ ଥିଲେ। ସୋମବାର ଦିନ ଓମାନୀ ବନ୍ଦର ଡୁକ୍ଲ ନିକଟରେ ରାସମଦରାକାଠାରୁ 25 ନଟିକାଲ ମାଇଲ ଦକ୍ଷିଣ ପୂର୍ବ ଦିଗରେ ଏହି ଜାହାଜଟି ବୁଡ଼ିଯାଇଛି। ଏଲ୍ଏସ୍ଇଜି ଜାହାଜ ଚଳାଚଳ ତଥ୍ୟ ଅନୁଯାୟୀ ଟ୍ୟାଙ୍କରଟି ଏମେନ୍ର ଆଡେନ୍ ବନ୍ଦର ଅଭିମୁଖେ ଯାଉଥିଲା। ଓମାନର ସାମୁଦ୍ରିକ ସୁରକ୍ଷା କେନ୍ଦ୍ର ଖବର ସରବରାହ ସଂସ୍ଥା ରଏଟର୍ସକୁ କହିଛି ଯେ ତୈଳ ଟ୍ୟାଙ୍କରଟି ପାଣିରେ ବୁଡ଼ିଯିବା ପରେ ଓଲଟି ପଡ଼ିଛି। ତେବେ ଜାହାଜଟି ସ୍ଥିର ରହିଛି ନା ସମୁଦ୍ରରେ ତେଲ କିମ୍ବା ତୈଳଜାତ ଦ୍ରବ୍ୟ ଲିକ୍ ହେଉଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଏହି ଜାହାଜଟି 2007 ନିର୍ମିତ 117 ମିଟର ଲମ୍ବା ତୈଳ ଉତ୍ପାଦ୍ୟ ଟ୍ୟାଙ୍କର ବୋଲି ଏଲ୍ଏସ୍ଇଜିର ଜାହାଜ ଚଳାଚଳ ତଥ୍ୟରୁ ଜଣାପଡ଼ିଛି। ଏଭଳି କ୍ଷୁଦ୍ର ଟ୍ୟାଙ୍କରକୁ ସାଧାରଣତଃ ଅଳ୍ପ ଯାତ୍ରା ପାଇଁ ନିୟୋଜିତ କରାଯାଇଥାଏ। ଡୁକ୍ଲ ବନ୍ଦର ଓମାନର ଦକ୍ଷିଣ ପଶ୍ଚିମ ଉପକୂଳରେ ଅବସ୍ଥିତ, ଯାହା ଦେଶର ପ୍ରମୁଖ ତୈଳ ଏବଂ ଗ୍ୟାସ୍ ଖଣି ପ୍ରକଳ୍ପର ଏକ ପ୍ରମୁଖ କେନ୍ଦ୍ର ଅଟେ। ଏକ ପ୍ରମୁଖ ତୈଳ ବିଶୋଧନାଗାର ଦୁକର ବିଶାଳ ଶିଳ୍ପାଞ୍ଚଳର ଏକ ଅଂଶ, ଯାହାକି ରାଜ୍ୟର ସର୍ବବୃହତ ଏକକ ଅର୍ଥନୈତିକ ପ୍ରକଳ୍ପ ଅଟେ। ତେବେ ଦର୍ଶକ ବନ୍ଧୁ, ଓମାନ ସାମୁଦ୍ରିକ ତଟରେ ଓଲଟିଲା ତେଲର ଟ୍ୟାଙ୍କର, 13 ଭାରତୀୟ ସମେତ ଚାଳକ ନିଖୋଜ। ଓମାନ ତଟରେ ବୁଡ଼ିଯାଇଥିବା କୋମାରସ ଧ୍ୱଜବାଲା ତେଲ ଟ୍ୟାଙ୍କରରେ 16 ଜଣ ସଦସ୍ୟ ବିଶିଷ୍ଟ ସଦସ୍ୟମାନେ ଏବେ ନିଖୋଜ ଅଛନ୍ତି। ଦେଶରେ ସାମୁଦ୍ରିକ ସୁରକ୍ଷା କେନ୍ଦ୍ରରେ ବୁଡ଼ିବାର ଗୋଟିଏ ଦିନ ପରେ ଏହି ସୂଚନା ପ୍ରଦାନ କରାଯାଇଛି। ଓମାନୀ କେନ୍ଦ୍ର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ପ୍ରଦାନ କରାଯାଇଛି। ଓମାନ କେନ୍ଦ୍ର କହିଛି ଯେ ପ୍ରେଷ୍ଟିଜ୍ ଫାଲକନର ଚାଳକ ଦଳରେ 13 ଜଣ ଭାରତୀୟ ସମେତ ଜଣେ ଶ୍ରୀଲଙ୍କାର ନାଗରିକ ରହିଥିଲେ। ଜାହାଜ ଏବେ ବି ପାଣିରେ ବୁଡ଼ିକି ରହିଛି ଏବଂ ଓଲଟି ପଡ଼ିଛି। ତେବେ ଏହା ସ୍ଥିର ହୋଇନାହିଁ ଯେ ଜାହାଜ ସ୍ଥିର ଅଛି ନା ନାହିଁ। ଏହି ଟ୍ୟାଙ୍କରଟି ଅଦନ ସାମୁଦ୍ରିକ ତଟ ଆଡ଼କୁ ଯାଉଥିଲା। ଓମାନର ପ୍ରମୁଖ ସାମୁଦ୍ରିକ ତଟ ଦୁକମ୍ ପାଖରେ ଏହା ଓଲଟି ଗଲା। ଏହା 2007 ନିର୍ମିତ ହୋଇଥିବା 117 ମିଟର ଲମ୍ବର ତେଲ ଉତ୍ପାଦ୍ୟ ଟାଙ୍କି ଅଟେ। ଏହିଭଳି ଛୋଟ ଟ୍ୟାଙ୍କର ସାଧାରଣ ଭାବରେ ଛୋଟ ତଟୀୟ ଯାତ୍ରା ପାଇଁ ବ୍ୟବହାର କରାଯାଏ। ସେପଟେ ଓମାନ ସାମୁଦ୍ରିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ନିଖୋଜ ଭାରତୀୟଙ୍କୁ ସେମାନେ ଖୋଜିବାର ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୁଦ୍ରରେ ଓଲଟିଲା ତେଲ ଟ୍ୟାଙ୍କର, 13 ଜଣ ଭାରତୀୟଙ୍କ ସମେତ 16 ସଦସ୍ୟଙ୍କର ମିଳୁନାହିଁ କୌଣସି ପତ୍ତା। ଓମାନ ଉପକୂଳରେ ସମୁଦ୍ରରେ ଓଲଟିଲା ତେଲର ଟ୍ୟାଙ୍କର ଟ୍ୟାଙ୍କର ବୁଡ଼ିଯିବା କାରଣରୁ 13 ଜଣ ଭାରତୀୟଙ୍କ ସମେତ 16 ଜଣ କ୍ରୁଙ୍କୁ ନିଖୋଜ ରହିଛନ୍ତି। ଏହି ତେଲ ଟ୍ୟାଙ୍କର ୟେମେନ୍ର ଆଡେନ୍ ବନ୍ଦର ଆଡ଼କୁ ଯାଉଥିଲା। କ୍ରୁ ସଦସ୍ୟମାନଙ୍କୁ ବିଚାର କରାଯାଉଛି। ଓମାନର ସାମୁଦ୍ରିକ ସୁରକ୍ଷା କେନ୍ଦ୍ର ମଙ୍ଗଳବାର ଦିନ କହିଛି ଯେ 13 ଜଣ ଭାରତୀୟଙ୍କ ସମେତ 16 ଜଣ କ୍ରୁ ସଦସ୍ୟଙ୍କୁ ନେଇ ଏକ ତୈଳ ଟ୍ୟାଙ୍କର ଉପକୂଳ ନିକଟରେ ବୁଡ଼ିଯାଇଛି, ଫଳରେ କ୍ରୁ ସଦସ୍ୟମାନେ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ କରାଯାଉଛି। ଏହା ସହିତ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ସୋସିଆଲ ମିଡ଼ିଆରେ କୁହାଯାଇଛି ଯେ କୋମରସ ଫ୍ଲାଗ୍ ହୋଇଥିବା ତୈଳ ଟ୍ୟାଙ୍କର ପ୍ରେଷ୍ଟିଜ୍ ଫାଲକନ କ୍ରୁରେ 13 ଜଣ ଭାରତୀୟ ଏବଂ 3 ଜଣ ଶ୍ରୀଲଙ୍କାର ଅଛନ୍ତି। ସୋମବାର ଦିନ ଓମାନୀ ବନ୍ଦର ଡୁକମ୍ ନିକଟରେ ରସ୍ ମାଡାରକର ଦକ୍ଷିଣ ପୂର୍ବରେ ଟିକାଲ ମାଇଲ ଜାହାଜଟି ବୁଡ଼ିଯାଇଥିଲା। ଏଲ୍ଏସ୍ଇଜି ସିପିଂ ତଥ୍ୟ ଅନୁଯାୟୀ ଟ୍ୟାଙ୍କର ୟେମେନ୍ର ଆଡେନ୍ ବନ୍ଦର ଆଡ଼କୁ ଯାଉଥିଲା। ରଏଟର୍ସ ରିପୋର୍ଟ ଅନୁଯାୟୀ ଓମାନର ସାମୁଦ୍ରିକ ସୁରକ୍ଷା କେନ୍ଦ୍ର କହିଛି ଯେ ତୈଳ ଟ୍ୟାଙ୍କରଟି ପାଣିରେ ବୁଡ଼ିଯାଇଛି। ତେବେ ଜାହାଜ ସ୍ଥିର ହୋଇଯାଇଛି ନା ସମୁଦ୍ର ଭିତରକୁ ତେଲ ଲିକ୍ ହେଉଛି ତାହା ରିପୋର୍ଟ ନିଶ୍ଚିତ କରିନାହିଁ। ଏଲ୍ଏସ୍ଇଜିରୁ ସିପିଂ ତଥ୍ୟରୁ ଜଣାପଡ଼ିଛି, ଜାହାଜଟି 170 ମିଟର ଲମ୍ବ ତୈଳ ଉତ୍ପାଦ୍ୟ ଟ୍ୟାଙ୍କର ଅଟେ, ଯାହା 2007 ନିର୍ମିତ ହୋଇଥିଲା। ଏହିପରି ଛୋଟ ଟ୍ୟାଙ୍କର ଗୁଡ଼ିକ ସାଧାରଣତଃ ସ୍ୱଳ୍ପ ଯାତ୍ରା ପାଇଁ ନିୟୋଜିତ ହୋଇଥାଏ।
ଓମାନର ଦକ୍ଷିଣ ପଶ୍ଚିମ ଉପକୂଳରେ ଅବସ୍ଥିତ ଡକ୍ ବନ୍ଦର ଦେଶର ପ୍ରମୁଖ ତୈଳ ଏବଂ ଗ୍ୟାସ୍ ଖଣି ପ୍ରକଳ୍ପ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ହବ୍ ଅଟେ। ଡୁକମ୍ର ବିସ୍ତୃତ ଶିଳ୍ପ କ୍ଷେତ୍ରର ଏକ ପ୍ରମୁଖ ତୈଳ ବିଶୋଧନାଗାର ହେଉଛି ରାଜ୍ୟର ବୃହତ୍ତମ ସିଙ୍ଗର ଅର୍ଥନୈତିକ ପ୍ରକଳ୍ପ। ତେବେ ଦର୍ଶକ ବନ୍ଧୁ, ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, ଜାହାଜଟି ଓଲଟି 13 ଭାରତୀୟ ନିଖୋଜ। ଓମାନରେ ତୈଳ ଟ୍ୟାଙ୍କର ବୁଡ଼ି 13 ଜଣ ଭାରତୀୟଙ୍କ ସମେତ 16 ଜଣ ନିଖୋଜ। କୋମାରିଆନ ଅଭିମୁଖେ ଯାଉଥିବା ଏହି ଟ୍ୟାଙ୍କର ବୁଡ଼ିଯିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଓମାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନ ମାରିଟାଇମ୍ ସିକ୍ୟୁରିଟି ସେଣ୍ଟର ପକ୍ଷରୁ ଏନେଇ କିଛି କୁହାଯାଇନାହିଁ। ବୁଡ଼ିଯାଇଥିବା ଟ୍ୟାଙ୍କର ନାମ ପ୍ରେଷ୍ଟିଜ୍ ଫାଲକନ୍ ରହିଥିବା ବେଳେ ସେଥିରେ 13 ଜଣ ଭାରତୀୟ ଏବଂ 3 ଜଣ ଶ୍ରୀଲଙ୍କାର ନାଗରିକ ଥିଲେ। ଓମାନର ପୋର୍ଟ ଟାଉନ୍ ଦୁଗମଠାରୁ 25 ନଟିକାଲ୍ ମାଇଲ୍ ଦୂରରେ ଏହି ଅଘଟଣ ଘଟିଛି। ସେଠାରେ ରେସ୍କ୍ୟୁ ଅପରେସନ୍ ଜାରି ରହିଥିବାର ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ ତେଲ ଟ୍ୟାଙ୍କର ୟେମେନ୍ ବନ୍ଦର ଆଡ଼କୁ ଯିବାବେଳେ ଦୁକମ୍ ପାଖରେ ଏହା ଓଲଟି ପଡ଼ିଥିଲା। ଏହି ଔଦ୍ୟୋଗିକ ବନ୍ଦର ଦେଶର ଦକ୍ଷିଣ ପଶ୍ଚିମ ତଟରେ ରହିଛି। 2007ରେ ନିର୍ମିତ ଏହି ତେଲ ଟ୍ୟାଙ୍କର 117 ମିଟର ଲମ୍ବ ଜାହାଜ ଅଟେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।